ଜଳଖିଆରୁ ମତେ ନଦେଲେ ସାର୍ ମାନେ ଖାଇ ପାରୁନଥିଲେ। ଦିନକର କଥା ମୋର ମନେ ପଡେ। ସୁଭାଷ ସାର୍ ମୋ ସାର୍ ମୋତେ ଦିନେ ବାଇକରେ ବସି ବାଲିଆପାଲି ଯାଉଥିଲେ। ଠିକ ଶିମୁଳିଆ ପାଖରେ ମୋ ମୁଣ୍ଡ ବୁଲେଇ ଦେଲା। ମୁଁ ସାର୍ଙ୍କ ସାର୍ଟ ଉପରେ ବାନ୍ତି କରିଦେଲି। ସାର୍ ମୋତେ ସଙ୍ଗେ ସଙ୍ଗେ ନେଇ ଗୋଟେ ଦୋକାନରେ ବସି ଦେଇ ଓଆରଏସ୍ ଆଣି ପିଇବାକୁ ଦେଲେ। ତାପରେ ସାର୍ ପୋଖରୀକୁ ଯାଇ ନିଜେ ସାର୍ଟ ଖୋଲି ସଫା କରି ଆସିଲେ। ଏତେ ଭଲ ପାଇବା ସାର୍ ମାନେ ମୋତେ ଦେଇଛନ୍ତି, ମୁଁ ଜୀବନରେ କେବେ ବି ଭୁଲି ପାରିବି ନାହିଁ। ମୁଁ ସ୍କୁଲକୁ ଏତେ ନିଜର ପାଇଗଲି ଯେ, ଏତେ ଭଲ ପାଇଗଲି ଯେ ସ୍କୁଲକୁ ଦିନେ ମୁଁ ନ ଆସିଲେ ମୋତେ ଜମା ଭଲ ଲାଗେନି। ଆଜି ସେହି ବିଦ୍ୟାଳୟରୁ ମୋତେ ଅବସର ନେବା ପାଇଁ ପଡୁଛି। ମୋତେ କେତେ କଷ୍ଟ ଲାଗୁଥିବ ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ଆଉ ବର୍ତ୍ତମାନର ଆମେ ଷ୍ଟାଫ୍ ଅଛୁ ଗୋଟେ ମା ପେଟର ଭାଇ ଭଉଣୀ ଭଳି ମିଶି ପ୍ରତ୍ୟେକ କାମ ମିଳିମିଶି କରୁ। ଯେ ଯାହାର ଡ୍ୟୁଟି ପରେ ଆମେ ସୁଖ ଦୁଃଖ ହଉ, ଖୁସି ଆନନ୍ଦ ବାଣ୍ଟୁ। ଏଠି ଏ ବିଦ୍ୟାଳୟରେ ଶିକ୍ଷକ ପିଅନ ଭିତରେ ଦୂରତା ନଥାଏ। ଏଠି ଉଚ୍ଚ ନିଚ ସାନ ବଡ଼ ଭେଦଭାବ ନଥାଏ। ଏଠି ଥାଏ ପ୍ରେମ, ଆଦର, ଭଲ ପାଇବା। ଆମେ ଗୋଟେ ପରିବାରର ସଦସ୍ୟ ଭଳି ଚଳୁ। ସବୁ କଥାରେ ଆମେ ସେୟାର କରୁ।